ସତିଆ ପାଖରେ ଡେଥ୍ ହେଲା ବୁଝିଲେ କି ଡେଥ୍ ହେଇଗଲା ବାହାଘର ଅଳ୍ପ ଦିନ ହେଇଛି ପରା ବୁଝିଲ ଡେଥ୍ ହେଇଗଲା କହିଲେ ଫିଟ୍ସ ମାରିଲାଣି ସେ ହେଲାଣି ଆମେ ଏଠି ବ୍ୟବସ୍ଥା କିଛି ନାହିଁ କିଛି ନାହିଁ ମେଡିକାଲଟା କାହିଁ ହସ୍ପିଟାଲ କାହା ପାଇଁ କାହା ପାଇଁ ଏଇ ଯେ ମେଡିକାଲଟା କ'ଣ ପାଇଁ ହେଇଛି ମୁଁ କି ଜାଣିପାରୁନି କ'ଣ ନାହିଁ ଆସୁ ନାହିଁ ଆମର ଯେଉଁ ଫେବୃଆରୀ 26 ଦିନ ମୋର ସାନ ବୋହୂ ସେ ଚାନ୍ଦବାଲିରେ ଚାକିରି କରିଥିଲା ଟିଚର ଥିଲା ଏଇଟା ତାର 6 କମ୍ପ୍ଲିଟ୍ ହେବା କଥା ମାର୍ଚ୍ଚରେ ସେ ରହିଥିଲା ତ କହିଲା ଭେରିଫିକେସନ ହେବା ଆମ ଘରକୁ ଯିବି ଆସିଲା ତାର ପ୍ରେଗନେଣ୍ଟ ଥିଲା ସିଏ ସେଠି ତାପରେ ସକାଳୁ ବାନ୍ତି କଲା ମୁଁ ସେଠୁ କାର୍ରେ ନେଇ ଆସିଲି ଚାନ୍ଦବାଲିରୁ ଏଠି ଆଣିକି ଦେଖିଲା ବେଳେ କହିଲେ 190/130 ଅଛି ବିପି ଆଉ ତେଣୁ ତମେ ତାଙ୍କୁ କଟକ ନେଇଯାଅ କହିଲେ ଏଠି କ'ଣ ବ୍ୟବସ୍ଥା କିଛି ନାହିଁ ଯଦି ବିପି ହେଲେ ଏଠି କ'ଣ ବ୍ୟବସ୍ଥା ନାହିଁ ସେ କହିଲେ ନା ଆମେ କିଛି କରିପାରିବୁନି ଆଉ ଇଞ୍ଜେକ୍ସନ୍ ଦୁଇଟା ଦେଇଦେଇଛୁ ନେଇଯାଅ ଏଇଠି ଛଟପଟ ହେଲେ 108 ଆମ୍ବୁଲାନ୍ସରେ ବିଦା ହେଲା ଛତିଆ ପାଖରେ ଡେଥ୍ ହେଲା ବୁଝିଲେ କି ଡେଥ୍ ହେଇଗଲା ବାହାଘର ଅଳ୍ପ ଦିନ ହେଇଛି ପରା ବୁଝିଲ ଡେଥ୍ ହେଇଗଲା କହିଲେ ଫିଟ୍ସ ମାରିଲାଣି ସେ ହେଲାଣି ଆମେ ଏଠି ବ୍ୟବସ୍ଥା କିଛି ନାହିଁ ମେଡିକାଲଟା କାହିଁ ହସ୍ପିଟାଲ କାହା ପାଇଁ କାହା ପାଇଁ ଏଇ ଯେ ମେଡିକାଲଟା କ'ଣ ପାଇଁ ହେଇଛି ମୁଁ କି ଜାଣିପାରୁନି କ'ଣ ସାଧାରଣ ରୋଗ ବୋଧେ କାଛୁ ପାଣ୍ଡିଆନ ବାବୁ ବୁଲିବୁଲି କହୁଛନ୍ତି ପାଣ୍ଡିଆନ ବାବୁ ବର୍ତ୍ତମାନ ସେ ତ ବର୍ତ୍ତମାନ ସେ ସବୁ କରିଦେଇଛନ୍ତି ଓଡ଼ିଶାରେ ଆଉ ସବୁ ତ କରିଦେଉଛନ୍ତି ବର୍ତ୍ତମାନ ମୁଁ ଲୋକଙ୍କ ଅଭିଯୋଗ ଶୁଣିକି ସମାଧାନ କରୁଛି ସିଏ ସାଙ୍ଗେ ସାଙ୍ଗେ କରିଦେଉଛନ୍ତି ଦେଖନ୍ତୁ ୟାଠୁ ବଡ଼ ବିଡ଼ମ୍ବନା ହେଇପାରେ ସାର୍ ଯୋଉ କଥା କହୁଛନ୍ତି ଯେ ବହୁ ଚାଲିଗଲେ ଆଜ୍ଞା ଏଇଠୁ ଫେରେଇଦେଲେ ଏଠି ଟ୍ରିଟମେଣ୍ଟ କଲେନି ବିପି ଯଦି ଅଧିକ ଥିଲା ଏତେ ବଡ଼ ବିଲ୍ଡିଂ କରିଛନ୍ତି ଆଜ୍ଞା ବବିଦାସ ବାବୁ ଇଏ ଆପଣଙ୍କ ଏରିଆର ଯଦି ଶୁଣୁଛନ୍ତି ତାହେଲେ ଆପଣ ଲଜ୍ଜିତ ହେବା କଥା ଯେ ଟ୍ରିଟମେଣ୍ଟ ପାଇଲେନି ଜଣେ ଟିଚର ଥିଲେ ଆଜ୍ଞା 20 ଦିନ ମାନେ ଗଭର୍ଣ୍ଣମେଣ୍ଟର ମାନେ ଯୋଉ ସାଇନ୍ସ ଟିଚର ସିଏ ବୋଉ ବୁଝିଲେ କି 6 କମ୍ପ୍ଲିଟ୍ ହେବ 2018 ନିଯୁକ୍ତି ପାଇଥିଲା ସେ ଚାଲିଗଲା ମାନେ ସେଇଦିନ ଦେହ ଖରାପ ହେଲା ସେଇଦିନ ଗଲା ହେଉଛି ଆମର ମେଡିକାଲ ଗର୍ଭବତୀ ଥିଲେ ଦେଖନ୍ତୁ ବିଡ଼ମ୍ବନା ବବିଦାସ ବାବୁ ଆପଣ ଲଜ୍ଜିତ ହେବା କଥା ଯେ ଟ୍ରିଟମେଣ୍ଟ ପାଉନାହାନ୍ତି ଜଣେ ମହିଳା ଜଣେ ଭଉଣୀଙ୍କର ଜୀବନ ଚାଲିଗଲା ଏଇଠୁ ଫେରେଇ ଦେଲେ ଯେ ବିପି ହାଇ ଅଛି ଆମେ ଟ୍ରିଟମେଣ୍ଟ କରିପାରିବୁନି କଟକ ଯାଆନ୍ତୁ ଛତିଆରେ ଜୀବନ ଚାଲିଗଲା ଏବଂ ଲୋକଙ୍କ ଜୀବନ ଯାଉଥିବା ଇଏ ହସ୍ପିଟାଲ ଇଏ ବିଶ୍ୱସ୍ତରୀୟ ଇଏ ନବୀନ ବାବୁଙ୍କ ବିଶ୍ୱସ୍ତରୀୟ ଇଏ ଗୁମାସ୍ତା ନକଲି ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଲୋକ କହୁଛନ୍ତି ପାଣ୍ଡିଆନ ବାବୁ ଆପଣ ଶୁଣନ୍ତୁ ଆପଣ ଯଦି ପ୍ରକୃତ ଅଭିଯୋଗ ଶୁଣିଥାନ୍ତେ ତାହେଲେ ଏ ଅଞ୍ଚଳକୁ ଆସିଥାନ୍ତେ କିନ୍ତୁ ଆପଣ ପ୍ରକୃତ ଅଭିଯୋଗ ଶୁଣୁନାହାନ୍ତି ଆଜ୍ଞା ଗୋଟେ ଶେଷ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।